ନୂଆ ବର୍ଷରେ ମୋର ସବୁ ଭାଇ ଭଉଣୀ ମାନଙ୍କୁ ଅଭିନନ୍ଦନ। ଆସନ୍ତୁ ଦେଖିବା ନୂଆ ବର୍ଷର ମୋର ସକାଳର କାମ। ସକାଳେ ପ୍ରଥମେ ମୁଁ ଗାଧୁଆ କାମ ସାରି ଦୁଆର ମୁହଁକୁ ଟିକେ ଗଙ୍ଗା ଜଳ ପକେଇ ପାଣିରେ ପୋଛାପୋଛି କଲି। ମୁଁ ଦୁଆର ମୁହଁ ପୋଛୁଥିଲା ବେଳେ ଝିଅ ମୋର ବାହାରେ ଝାଡୁ ଲଗାଇ ହଳଦୀ ପାଣିରେ ଧୋଇ ଦେଇଥିଲା। ପରେ ସାନ ଭଉଣୀ ମୁଁ ମିଶି ମୁର୍ଜ ପକା କାମ ସାରିଲୁ। ବାହାରେ ମୁର୍ଜ ପକେଇ ସାରିଲା ପରେ ମୁଁ ଦୁଆର ମୁହଁରେ ଟିକେ ମୁର୍ଜ ପକେଇଲି ଆଉ ଠାକୁରଙ୍କ ଘରେ। ପିଲାଟି ଦିନରୁ ଝୁଣ୍ଟି ଲେଖିବା, ମୁର୍ଜ ପକେଇବା ମତେ ବହୁତ ଭଲ ଲାଗେ। ଆପଣ ମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ ମୋ ମୁର୍ଜ ଡିଜାଇନ ଟା କେମିତି ହେଇଛି। ମୁର୍ଜ ପକା ସରିଲା ପରେ ପାଣିରେ ଟିକେ ଗଙ୍ଗା ଜଳ ପକେଇ ଠାକୁରଙ୍କ ଫଟୋ ସବୁକୁ ମୁଁ ପୋଛାପୋଛି କଲି। ତାପରେ ମୁଁ ପୂଜା ପାଇଁ ଶାଢୀ ପିନ୍ଧି ରେଡି ହେଲି। ତାପରେ ଠାକୁରଙ୍କ ପାଖରେ ଭୋଗ ଲଗେଇ କର୍ପୂର ଆଳତି କରି ପୂଜାଟିକୁ ସାରିଲି। ସକାଳର ପୂଜା କାମ ସାରିଲା ପରେ ଆମେ ସମସ୍ତେ ରେଡି ହେଇଯାଇଥିଲୁ ଗୋଟିଏ ଜାଗା ବୁଲିବା ପାଇଁ ଯିବୁ ବୋଲି। ଯେବେଠୁ ମୁଁ ହାଇଦ୍ରାବାଦ ଆସିଛି, ସେ ଜାଗାକୁ ଯିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ହେଲେ କେବେ ବି ଯାଇପାରୁନଥିଲି। ଦୀର୍ଘ 5 ବର୍ଷ ପରେ ଯାହା ହଉ, ଠାକୁରଙ୍କ ଦୟାରୁ ସେ ଜାଗାକୁ ଯିବା ପାଇଁ ଏବେ ମୋର ପାଳି ପଡ଼ିଲା। ଭିଡ଼ିଓରେ ଆପଣମାନେ ଜାଣିବେ ଆମେ କୁଆଡେ ଯାଇଥିଲୁ ବୋଲି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।